बूम डाउन करो अत्यंत मर्मात दुखित एवं आश्चर्यजनक ସେମାନେ କମ୍ଫର୍ଟେବୁଲ ଲାଇଫ ରହିବେ କି ନ ରହିବେ ତାଙ୍କ ତ ନିର୍ଭର କରେ କିନ୍ତୁ ଦୁଇ ବର୍ଷ ତଳେ ତାଙ୍କ ଫାଦର ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ ଆମେ ଝିଅକୁ ନେବୁ ସେ ସ୍ୱାଧୀନ କରିକି ଆସିବୁ ଏବଂ ସମୁଦାୟ ଦୁଇ ଏକ ମାସ ବା ଏଗାର ଦିନ ସେ ଆମ ଘରେ ରହିଛନ୍ତି ଆଉଟ୍ ଅଫ୍ ଫୋର୍ ମନ୍ଥ ଗୋଟାଏ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡ଼ରେ ଏଫେକ୍ଟେଡ଼ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ ତାଙ୍କ ଘର ସହିତ ଯିବା ଆସିବା ବି ଥିଲା ଏବଂ ଏ ସବୁ କଥା ଭିତରେ ଦୁଇ ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ବିସ୍ତୃତ କଲେ ଆଶ୍ଚର୍ଯ୍ୟଚକିତ ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ ଏ କଥାକୁ ଜାଣିଛନ୍ତି ଡାଉରୀ କଥା ତ ସେ ଗୋଟେ ବହୁତ ବଡ଼ କଥା ମୁଁ ଗୋଟିଏ ବେଡ଼ସିଟ୍ ଯେହେତୁ ଗୋଟେ ପରମ୍ପରା ଅଛି ଚତୁର୍ଥ ଦିନ ଏକ ଘରକୁ ଦିଆଯାଏ ବାପ ଘରୁ ଆସେ ମୁଁ କେବେ କୌଣସି ଜିନିଷ ବେଡ଼ସିଟ୍ ତାପରେ ଯଦି ଡାଉରୀ ଅଭିଯୋଗ ଆସିବ ମୁଁ ଦୁଃଖୀ ଆପଣମାନେ ଜାଣନ୍ତି ସମସ୍ତେ ଜାଣନ୍ତି